ଚାଲ ଆମେ ଦେଖିବାକୁ ଯିବା ନଈରେ କେମିତି ମାଛ ଧରନ୍ତି। ବନ୍ଧ ପକାଇ ଏସବୁ ନଈ ଆଗରେ ବନ୍ଧ ପଡ଼ିଛି, ସେପଟେ ବନ୍ଧ ପଡ଼ିଛି, ପାଣି ବହୁତ ଶୁଖିଯାଇଛି, ବହୁତ ବନ୍ଧ ପଡ଼ିଛି ବଡ଼ ଆକାରରେ। ଏ ନଈରେ ମାଛ ଧରନ୍ତି ଲୋକମାନେ ସବୁ। ମାଛ ଧରିବାର ଶୈଳୀ ଆସ ଦେଖିବାକୁ ଯିବା ଆଗରେ ମାଛ କେମିତି ଧରୁଛନ୍ତି। ଇଏ ଆମର ବାରି ନଈ, ଦେଶୀ ମାଛ ବହୁତ ଟେଷ୍ଟି ଲାଗେ, ଦେଶୀ ମାଛ ଖାଇବାରେ ବହୁତ ଭଲ ଲାଗେ, କମ୍ ହେଲେ ବି ଭଲ ଲାଗେ। ଛୋଟ ନଈରେ ବେଶୀ ବାହାରନ୍ତିନି, କମ୍ କମ୍ ବାହାରେ। ଦେଖନ୍ତୁ ନଈ ଶୁଖିଲା ପଡ଼ିଛି ବହୁତ, ପୁରା ଏ ଆଗ ପୂର୍ବରୁ ବହୁତ ପାଣି ଆସୁଥିଲା, ଏ ଘଣ୍ଟାଏ ପୂର୍ବରୁ, ଏବେ ନଈରେ ପାଣି ଶୁଖିଯାଇଛି ବହୁତ। ବଡ଼ ବନ୍ଧ ପକାଇ ଦେଇଥିଲି ଯେହେତୁ ଏତିକି ଶୁଖିଯାଇଛି। ଦେଖନ୍ତୁ କେମିତି ବହୁଛନ୍ତି ମାଛ, କେମିତି ଧରୁଛନ୍ତି। ଏ ଭିତରେ କେମିତି ମାଛ ଥିବ, ଏ ପାଣି ଶୁଖିଲା ପରେ ମାଛ ରଖ ସବୁ ବାହାରିବେ, କଙ୍କଡ଼ା ମାଛ ଚିଙ୍ଗୁଡ଼ି ଦେଖନ୍ତୁ ଦେଶୀ ମାଛ। ବହୁତ ଇଏ କାଦରେ ଧରା ହେଇଛି, କାଦ ଆମର ବହୁତ କାଦ ଅଛି, କାଦ ଭିତରେ ମାଛ ଛୁପିକି ରହିଛି। ବହୁତ ଆଗକୁ ବି ଲମ୍ବା ବହୁତ ପଛରେ ବି ଲୋକ ଧରୁଛନ୍ତି। ମାଛ ଖାଇବ ନା ବହୁତ ଟେଷ୍ଟ ଲାଗେ, ଦେଶୀ ମାଛ ଆପଣ ଥରେ ଧରିକି ଖାଆନ୍ତୁ, ଜାଣିବେ କେମିତି ଟେଷ୍ଟ ଲାଗୁଛି। ଫାଉଡ଼ା ଆଣିଛନ୍ତି କାଦରେ, କାଦକୁ ହାଣିକି ମାଛ ଧର, କାଦ ଭିତରେ ବି ଛପିକି ରହିଥିବା ମାଛ ବାହାରିବେ ହାଣିଲା ପରେ। ଏକତକ ବହୁତ ଛୋଟ ଛୋଟ ମାଛ ପାଣି ସରିଲାକୁ କିନ୍ତୁ ଦେଉଛନ୍ତି। ରହୁଛି ବାଏ।